ଏକାଦଶ 18 ବାଟି ଶେଷ ବାଙ୍କା ସେଇଭଳି ଚୌପତି ନାଗିବ କେମିତି ନାଗିବ ବାଙ୍କା ରସ 18 ବାଟି ମୋ ଶେଷ ବାଙ୍କା କି ଆସିବ ସେ ତ ଏ ଚୌପତି ନାଗିବ ଯିବ ଦେଖିଲା ବସିକି ବାଙ୍କା ସବୁଯାକ ସମ୍ପତ୍ତି ଶେଷ କରିଦେଇଛି ହେଲେ ସମ୍ପତ୍ତି ସବୁଯାକ ସମ୍ପତ୍ତି ଯେତେବେଳେ ଶେଷ କରିଦେଇଛି ଆଖିରେ ଲୋତକ ଧାର ଧାର ତାର ବହି ଯାଉଛି ଚିନ୍ତା କରିଛି କ'ଣ ଖାଇବି କ'ଣ ରହିବି କେମିତି ଚିନ୍ତା କରିଛି ଆଖିରେ ଲୋତକ ସେ ଧାର ଚାମରଟା ଟିକେ ମିଶେଇଲା ଚଳିବ ଚିନ୍ତା କରୁଛି ଚାଲି ଚାଲିକିରି ଯାଉଛି ଜଣେ ଦୀନବନ୍ଧୁ ଗାୟକ ଜଣେ ଜଣେ ସେ ନୈଷ୍ଠିକ ବ୍ରାହ୍ମଣ ତାଙ୍କରି ଘରେ ଯାଇକି ଚାକିରି କଲା ଯଦି ସେ ଚାକିରି କଲା ଦୀନବନ୍ଧୁକୁ ପ୍ରତ୍ୟେକ ଦିନ ରୋଷେଇ କରି ଖାଇବା ପିଇବାକୁ ଦେଲା ଯଦି ଖାଇବା ପିଇବା କିଏ ଦୀନବନ୍ଧୁ କିଏ ଜଗନ୍ନାଥ ଓକେ ଓକେ ଖାଇବା ପିଇବାକୁ ଯେତେବେଳେ ଦେଲା ଦିନକର କ'ଣ ହେଇଛି ତରକାରୀଟା ଲୁଣିଆ ହେଇଯାଇଛି ଯଦି ଲୁଣିଆ ହେଇଯାଇଛି ବାଙ୍କା କହିଲା ଆରେ ସବୁଦିନ ତ ରାନ୍ଧିକି ଦେଉଥିଲୁ ଭଲ ରାନ୍ଧିକି ଦେଉଥିଲୁ ଆଜି କ'ଣ ତରକାରୀ ଲୁଣିଆ କରିଛୁ ବାଙ୍କା କ'ଣ ମାନେ କ'ଣ କଲା ଦୀନବନ୍ଧୁ କ'ଣ କଲା ସେଇ ଚୌପଦୀକି ଫିଙ୍ଗିଦେଲା ଯଦି ଫିଙ୍ଗିଦେଲା ଆମର ସୋଚା କ'ଣ ମନଟା ଭାରି ଦୁଃଖ କହୁଛି କ'ଣ ଆହେ ଜଗନ୍ନାଥ ବଡ଼ ଦାଣ୍ଡ ମୋର ଭିଡ଼ ଆହେ ଜଗନ୍ନାଥ ବଡ଼ ଦାଣ୍ଡ ମୋର ଭିଡ଼ ସେ ବଡ଼ ଦାଣ୍ଡ ମୋ ଉଛୁଳି ପଡ଼ୁଛି ସେ ବଡ଼ ଦାଣ୍ଡ ମୋ ଉଛୁଳି ପଡ଼ୁଛି ଜଗା ଧୀରେ ଯାଉଥିଲା ବୋଲି ହେ ଜଗନ୍ନାଥ ବଡ଼ ଦାଣ୍ଡ ମୋର ଭିଡ଼ এই জয় কৃষ্ণ দীনবন্ধু মোর নব জল ধর আজি অপ্রাই ভঞ্জন বাবা প্রভু করুণা সাগর আজি ভাবকু নিকট প্রভু অভাবকু দূর মহিষী সেবলী সম আলোচনা কলা আজি হইছি বেল জগন্নাথ হে ଦେଖିଲା ବସିକି ବାଙ୍କା ସେଇଭଳି ଚିନ୍ତା କରି ତା ଘରକୁ ସେଭଳି ଚାଲି ଯାଇଛି ହେଲେ ଘରକୁ ଯେତେବେଳେ ସମୟରେ ଚାଲି ଯାଇଛି ସେ ଗ୍ରାମରେ ଗୋଳଗାଁ ମାନେ ଗୋଳଗାଁକୁ ଚାଲି ଯାଇଛି ଦେଖିଲା ବସିକି ବିରାଟ ହଇଜା ପଡ଼ିଛି ହଇଜା ପଡ଼ିଛି ସମସ୍ତ ଲୋକ ବହୁତ ଲୋକ ମରିଯାଉଛନ୍ତି ଯଦି ଲୋକ ମରିଯାଉଛନ୍ତି ସେ ଗାଁରେ ପ୍ରକୃତ ବହୁତ ଲୋକ ମରିଯାଉଛନ୍ତି ଚିନ୍ତା କରୁଛନ୍ତି କେମିତି ସେ ରୋଗ ଭଲ ହେବ ଗାଁ ଯାକ ସମୁଦାୟ ବସି କୋରୋନାଠୁ ଭାରି ଡେଞ୍ଜର ନାଇଁ ଯଦି ବସିକି ଚିନ୍ତା କଲେ କହିଲେ କ'ଣ କରିବା ସେ ରୋଗ କେମିତି ଭଲ ହେବ ଗୋଟେ କୁମ୍ଭାର ଘରୁ ଗୋଟେ ହାଣ୍ଡି ଘିନି ଆଇଲେ ସେଥିରେ 3 ଗରା ପାଣି ଢାଳି ଦେଲେ 3 ଗରା ପାଣି ଢାଳି ଛେନା ପୁରେଇ ଦେଲେ ସେଥିରେ ଗୁଡ଼ ପୁରେଇ ଦେଲେ ଏଇ ସମୟରେ କ'ଣ କଲେ ଗୋଲମରିଚ ତାକୁ ଘାଣ୍ଟିଲେ କ'ଣ କଲେ କନା ଗୁରେଇଲେ ଯଦି ଗୁରେଇଲେ ତାକୁ ସୁନ୍ଦର ମାଇଲେ ଏ ହାଣ୍ଡିକି କିଏ ନେବ ଗାଁରେ କେହି ମଙ୍ଗିଲେନି ଯେ ହାଣ୍ଡିଟା କେହି ନେବେ ବୋଲି କହିଲେ ହରେ ବାଙ୍କା ପୁରା ଚିନ୍ତା କର ଏ ହାଣ୍ଡିଟା ଯଦି ତୁ ମୁଣ୍ଡେଇକି ନେବୁ ତତେ 200 ଟଙ୍କା ଦିଆହେବ 3 ଯୋଡ଼ା ଲୁଗା ଦିଆହେବ ଗୋଟା ପିତ୍ତଳ ମାଠିଆ ଦିଆହେବ ନେ କହିଲା ଶଳା 200 ଟଙ୍କା ପାଇବି ଗୋଟା ପିତ୍ତଳ ମାଠିଆ ପାଇବି ଯାଉଛି ଜଙ୍ଗଲ ଭିତରେ ନେଇକି ଥୋଇ ଦିଏ ସିଏ କ'ଣ କରିଛି ମାଠିଆଟା କ'ଣ କଲା ସେଇ ସମୟରେ ବାଙ୍କା ମୁଣ୍ଡେଇକି ନେଇକି ଗଲା ସେ ଜଙ୍ଗଲ ଭିତରେ ଯେତେବେଳେ ପଶିଲା ଗୋଟା ବୁଢ଼ୀ ଥାଇଛି ତୋ ନାଁ କ'ଣ କହିଲା ମୋ ନାଁ ହେଉଛି ବଙ୍କା କୁଆଡ଼େ ଆଇଛୁ କହିଲା ମୁଁ ଆଇଛି ଏଇଟା ନେଇକି ଆସିଛି କ'ଣ ପଣା ଆଠିଆଟା ମୁଣ୍ଡେଇକି ଥୋଇଛି ଗାଁ ବାଲା ଦେଇଛନ୍ତି କହିଲା ଆରେ ମନ୍ଦାଏ ମୋତେ ଦେଉନୁ କହିଲା ନା ନା ଦେବିନି ହଟି ଯାଆନ୍ତୁ କହିଲା ଟିକେ ନା ମୋତେ ଟିକେ ନା ଦେ କହିଲା ହଉ ଯେ ଦୟା କରୁଛି ନେ ପଛୁ ଆଗକୁ ଅନେଇଲା ପଛକୁ ଅନେଇଲା ହଉ ନେ ଏମିତି ବୁଢ଼ୀ ଦେଖେଇଲା ସବୁଯାକ ସେ ପିଇଲା ଯଦି ସବୁଯାକ ପିଇଲା କହିଲା ଆଲୋ ବୁଢ଼ୀ ତୁ କ'ଣ କଲୁ ଏ ସବୁଯାକ ତୁ ପିଇଲୁ କହିଲା ଆରେ ଆଉ କ'ଣ ଅଛି ଦେଉନୁ ପୁରା ପିତ୍ତଳ ଗରାରେ ଗରାଏ ପାଣି ଅଛି ତାକୁ ଦେଲା ସେ ତାକୁ ପିଇଲା କହିଲା ତ ପେଟ ନା ଏଇଟା ସମୁଦ୍ର ଏଇ ସମୟରେ କ'ଣ କଲା ଫିଙ୍ଗିଦେଲା ଯଦି ଫିଙ୍ଗିଦେଲା ଏଇ ସମୟରେ କ'ଣ ହେଇଛି ହଉ ଦିନ ଜନ ସଂରକ୍ଷଣ ମହାବାହୁ
ए देशर ए ग्रामर देख हमर सुरतागण मंगल हो आने कबार हरि बोलो ग्रामर मंगल हो आने कबार हरि बोलो।